ପ୍ରଧାନ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ବିଜେଡି ସରପଞ୍ଚ ତୁଷାର କୁମାର ସାହୁ ଆକ୍ରମଣ କରିଥିବା ଅଭିଯୋଗ। ଭଡ଼ାରେ ପାଠ ପଢ଼ାଉଥିବା ଶିକ୍ଷକଙ୍କ ପାରିଶ୍ରମିକକୁ ନେଇ ବଢ଼ୁଛି ବିବାଦ। ଶିକ୍ଷକଙ୍କୁ ଆକ୍ରମଣ ଘଟଣା ନେଇ ଆଠଗଡ଼ ଅଞ୍ଚଳରେ ଚାପା ଉତ୍ତେଜନା। ବିଜେଡି ସରପଞ୍ଚ ତୁଷାର କୁମାର ସାହୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଭଡ଼ାରେ ଆସି ପାଠ ପଢ଼ାଉଥିବା ଶିକ୍ଷକଙ୍କ ଦରମାକୁ ନେଇ ତୁମୂଳକାଣ୍ଡ। ଆକ୍ରମଣକାରୀ ଗୁରୁଡ଼ିଝାଟିଆ ଥାନା ଅଧୀନ ଛଅଗାଁ ପଞ୍ଚାୟତର ବିଜେଡି ସରପଞ୍ଚ ତୁଷାର କୁମାର ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରୁଛି। ଛଅଗାଁ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଘରେ ପୁରାଇ ସରପଞ୍ଚ ମରଣାନ୍ତକ ଆକ୍ରମଣ କରିଥିବା ଗୁରୁଡ଼ିଝାଟିଆ ଥାନାରେ ଅଭିଯୋଗ ହୋଇଛି। ଭଡ଼ାରେ ଆସି ପାଠ ପଢ଼ାଉଥିବା ବ୍ୟକ୍ତି ସନାତନ ସାହୁଙ୍କୁ ସ୍କୁଲ ପକ୍ଷରୁ ଟଙ୍କା ଦେବାକୁ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଧଳ ମନା କରିଥିଲେ। ଘଟଣାକୁ ନେଇ ବିଜେଡି ସରପଞ୍ଚ ତୁଷାର କୁମାର ବେହେରା ସ୍କୁଲକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଏକ ଘରେ ପୁରାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଥାନାରେ ଅଭିଯୋଗ ସହ ଆଠଗଡ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ସରପଞ୍ଚଙ୍କ ଦାଦି ଏଠି ସ୍କୁଲରେ ଅଛନ୍ତି, ସେ କେତେ ବର୍ଷ ହେଲା ରହିଛନ୍ତି ମୁଁ କହିପାରିନି, ମୁଁ କିନ୍ତୁ 11 ବର୍ଷ ହେଲା ଆସିଲିଣି। ସିଏ କହୁଛନ୍ତି ଯେ ତମେ ତାଙ୍କୁ ହକନାକେ ରଖିବ, ଯେନତନ ପ୍ରକାର ଚାଉଳ ବିକ ଖାଦ୍ୟ ନିମ୍ନମାନର ଦିଏ, କିନ୍ତୁ ତାଙ୍କୁ ଟଙ୍କା ଦେବାକୁ ତମେ ବାଧ୍ୟ। ଏଇଟା ଯେହେତୁ ସେମାନେ SMCରେ ତାଙ୍କ ଲୋକ ଅଛନ୍ତି, ସେମାନେ ମୋତେ ବାଧ୍ୟ କରୁଛନ୍ତି, ତେଣୁ ଆଜ୍ଞା ଏତେ ଦରମାରୁ ଟଙ୍କା ଦେଇ ହେବନି। ମୁଁ ତାଙ୍କୁ ସମୟ ମାଗିଥିଲି ଗୋଟାଏ ମାସ ହେଇ, ତାପରେ ସେ ମୋତେ ସଦାଗାଳି କଲେ, କହିଲେ ଚାଉଳ ହିସାବ ମୁଁ ରଖିବି, ତମେ ରଖିଲେ କ'ଣ ହେବ ନା, ରଖିଲେ ଯାହା ବଳିବ ମୁଁ ନେବି, ତମେ ଏତେ କାହିଁ ଚାଉଳ ଦେଉଛ ଆଉ ନିମ୍ନମାନର ଖାଦ୍ୟ କରି ମୋତେ ଟଙ୍କା ଦିଅ। ଭାଇ ଆସିଥିଲେ, ସେ କ'ଣ ତା ଭିତରେ ପହୁଞ୍ଚରେ ପାଟିତୁଣ୍ଡ ହେଲା, କ୍ଲାସ୍କୁ ଶୁଣିଥିଲେ, ଆମେ ତ କ୍ଲାସ୍ରେ ଥିଲୁ, ମୁଁ ବେଶୀ ଆସିନି ଏଠିକି ଆସିନି, ପାଟିତୁଣ୍ଡ ଶୁଭୁଥିଲା। ଭାଇ ଆସିଥିଲେ, ଆଉ ଜଣେ ବି ପିଲା କି ଆସିଥିଲା, ମୁଁ ଚିହ୍ନିନି ତାଙ୍କୁ, କିନ୍ତୁ ପାଟିତୁଣ୍ଡ ସାର ତାଙ୍କ ଭିତରେ କ'ଣ ହେଉଥିଲା। ସନ୍ୟା ସାର ଯେଉଁ ରହୁଛନ୍ତି, ସେ SMC ଯେଉଁ ଚାହୁଁଛନ୍ତି ସେ ଦେବା ପାଇଁ, କିନ୍ତୁ ପଇସା ତ ବହୁତ ହାଇକ୍ କରିଯାଇଛି ରେଟ୍ ଗୁଡ଼ା, ତେଣୁ ଦେଇ ହେଉନି, ସେଇ ଗୋଟେ ପ୍ରୋବ୍ଲେମ୍। ଆସି ପହଞ୍ଚିଲି ଯେ ଦେଖିଲି କବାଟା ଦିଆହେଇଥିଲା, କବାଟେ ପାଟି ଶୁଖୁଥିଲା ଭିତରେ, କବାଟା ମୁଁ ଖୋଲିକି ଭିତରେ ପଶିଲାକୁ ସରପଞ୍ଚ ଥିଲେ ଆଉ ସନାତନ ସାହୁ ଥିଲେ ଆଉ ଧଳ ସାର ଥିଲେ, ତିନି ଜଣ ଆଉ ଗୋଟୁ ବାହାରେ ସେ କବାଟ ପାଖେ ଠିଆ ହେଇଥିଲା। ଦୀର୍ଘ ବର୍ଷ ଧରି ସ୍କୁଲରେ ଶିକ୍ଷକ ଅଭାବ ସମସ୍ୟା ଲାଗି ରହିଛି। ପୂର୍ବ ବିଜେଡି ସରକାର ଦୀର୍ଘ 24 ବର୍ଷ ଶାସନ କାଳରେ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଛଅଗାଁ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 153 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 4 ଜଣ ଶିକ୍ଷକ ଥିବାରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ରାଜ୍ୟରେ ସରକାର ବଦଳିବା ପରେ ଶିକ୍ଷକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଆମ ସ୍କୁଲରେ ଟ୍ୟୁଟର୍ର ଅଭାବ ଅଛି, ସେଥିପାଇଁ ଆମେ ବହୁତ ସମସ୍ୟା ହେଉଛି। ଆମେ ପଞ୍ଚମ ଆଉ ଷଷ୍ଠ ପିଲା ମିଶିକି ବସୁଛୁ, ପାଠପଢ଼ାରେ ଅସୁବିଧା ହେଉଛି, ସେଥିପାଇଁ ଆମେ ତେଣୁ ଆମକୁ ଟିଚର୍ ଦରକାର। 10 ବର୍ଷର ଅଭାବ ଅଛନ୍ତି, ପ୍ରାଇଭେଟଲି ଟିଚର୍ ଆସି ପଢ଼ାଉଛନ୍ତି ଭଡ଼ାରେ, କିନ୍ତୁ ଶିକ୍ଷକ ଅଭାବ 7ଟା କ୍ଲାସ୍ରେ 4 ଟିଚର୍ ବହୁତ ଘୋର ଅଭାବ, ଶିକ୍ଷକର ଆବଶ୍ୟକ ନିହାତି, ମାନେ 4 ଗୋଟା କ୍ଲାସ୍ରେ 2-2ଟା ରୁମ୍ କ୍ଲାସ୍ ହେଉଛି। ନିର୍ବାଚନରେ ପରାଜୟ ପରେ ବିଜେଡି ନେତା ଭୁଲୁଛନ୍ତି ହିତାହିତ ଜ୍ଞାନ। ବିଜେଡି ସରପଞ୍ଚ ଦବଦବା ଜାହିର କରିବା ପାଇଁ ଦେଖାଉଛନ୍ତି ଦାଦାଗିରି। ଅଭିଯୁକ୍ତ ସରପଞ୍ଚଙ୍କ ଗିରଫ ଦାବି ଜୋର ଧରିଛି। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।